Today we'll learn how to say ସେମିତି ସେମିତି ପିଲା ନୁହେଁ, ମୋ ବାପା ଏମିତି ସେମିତି ଲୋକ ନୁହନ୍ତି, ସେ ଏମିତି ସେମିତି ଚୋର ନୁହେଁ, ସେ ଏମିତି ସେମିତି ସାଙ୍ଗ ନୁହେଁ ଇନ୍ ଇଂଲିଶ। ଏମିତି ସେମିତିର ଇଂଲିଶରେ କ'ଣ? ରିଫ୍ରାଫ୍। ଏହାର ଷ୍ଟ୍ରକ୍ଚର କ'ଣ ହେଉଛି? ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭର୍ବ ପ୍ଲସ୍ ନଟ୍ ଏ ରିଫ୍ରାଫ୍ ପ୍ଲସ୍ ଅଦର ୱାର୍ଡସ୍। ଏମିତି ସେମିତିର ଇଂଲିଶ କ'ଣ? ରିଫ୍ରାଫ୍। ଲେଟ୍ସ ଲର୍ନ ହାଉ ଟୁ ସେ। ମୋ ବାପା ଏମିତି ସେମିତି ଲୋକ ନୁହନ୍ତି। ମାଇ ଫାଦର ଇଜ୍ ନଟ୍ ଏ ରିଫ୍ରାଫ୍ ମ୍ୟାନ୍। ମୋ ବାପା ଏମିତି ସେମିତି ଲୋକ ନୁହନ୍ତି। ମାଇ ଫାଦର ଇଜ୍ ନଟ୍ ଏ ରିଫ୍ରାଫ୍ ମ୍ୟାନ୍। ସେ ଏମିତି ସେମିତି ସାଙ୍ଗ ନୁହେଁ। ହି ଇଜ୍ ନଟ୍ ଏ ରିଫ୍ରାଫ୍ ଫ୍ରେଣ୍ଡ। ସେ ଏମିତି ସେମିତି ସାଙ୍ଗ ନୁହେଁ। ହି ଇଜ୍ ନଟ୍ ଏ ରିଫ୍ରାଫ୍ ଫ୍ରେଣ୍ଡ। ସେ ଏମିତି ସେମିତି ଚୋର ନୁହେଁ। ହି ଇଜ୍ ନଟ୍ ଏ ରିଫ୍ରାଫ୍ ଥିଫ୍। ସେ ଏମିତି ସେମିତି ଚୋର ନୁହେଁ। ହି ଇଜ୍ ନଟ୍ ଏ ରିଫ୍ରାଫ୍ ଥିଫ୍। ମୁଁ ଏମିତି ସେମିତି ଝିଅ ନୁହେଁ। ଆଇ ଆମ୍ ନଟ୍ ଏ ରିଫ୍ରାଫ୍ ଗର୍ଲ। ମୁଁ ଏମିତି ସେମିତି ଝିଅ ନୁହେଁ। ଆଇ ଆମ୍ ନଟ୍ ଏ ରିଫ୍ରାଫ୍ ଗର୍ଲ। ଏଇଟା ଏମିତି ସେମିତି ବାଇକ୍ ନୁହେଁ। ଦିସ୍ ଇଜ୍ ନଟ୍ ଏ ରିଫ୍ରାଫ୍ ବାଇକ୍। ଏଇଟା ଏମିତି ସେମିତି ବାଇକ୍ ନୁହେଁ। ଦିସ୍ ଇଜ୍ ନଟ୍ ଏ ରିଫ୍ରାଫ୍ ବାଇକ୍। ସେଇଟା ଏମିତି ସେମିତି ଘର ନୁହେଁ। ଦ୍ୟାଟ୍ ଇଜ୍ ନଟ୍ ଏ ରିଫ୍ରାଫ୍ ହାଉସ୍। ସେଇଟା ଏମିତି ସେମିତି ଘର ନୁହେଁ। ଦ୍ୟାଟ୍ ଇଜ୍ ନଟ୍ ଏ ରିଫ୍ରାଫ୍ ହାଉସ୍। ନାଓ ଇଟ୍ସ ୟୋର୍ ଟର୍ନ। ଏଇଟା ଏମିତି ସେମିତି ଗଛ ନୁହେଁ।